ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ ଯେ ବିଶ୍ୱେଶ୍ୱର ନାୟକ ଅଛନ୍ତି, ସିଏ ତାଙ୍କ ନିଜ ଘରେ ଆସିକି ଛୁଆପିଲାଙ୍କ ଏବଂ ସ୍ତ୍ରୀଙ୍କ ପାଖରେ ପହଞ୍ଚିବେ। ତାଙ୍କୁ ସ୍ୱାଗତମ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଛି ଏବଂ ଯେଉଁ ପ୍ରକାର ଦେଖିପାରୁଥିବେ ଯେଉଁ ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ଦୀପ ଏବଂ ଫୁଲ ଏବଂ ଚାଉଳ ଦେଇ ତାଙ୍କୁ ୱେଲକମ୍ କରିବା ପାଇଁ, ସ୍ୱାଗତମ କରିବା ପାଇଁ ମାନେ ପୁରା ଇଏ ଅଛନ୍ତି, ରେଡ଼ି ଅଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେଇଯିବା, କ'ଣ ରଖିଛନ୍ତି, କ'ଣ କହିବେ। ଆଉ ଅଳ୍ପ ସମୟର ଅନ୍ତ ଅଛି, ଅଳ୍ପ ସମୟ ପରେ ଆପଣଙ୍କ ପାଖରେ ଆପଣଙ୍କ ସ୍ୱାମୀ ପହଞ୍ଚିବେ, ତାକୁ ନେଇକି କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ ଗାଁକୁ। ଆପଣ ତାଙ୍କୁ ସ୍ୱାଗତମ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ ଯେଉଁ ଥାଳିରେ ଧରିଛନ୍ତି ଫୁଲ, ଚାଉଳ ଏବଂ ଦୀପ ଅଛି। ହଁ, ଫୁଲ, ଚାଉଳ, ଦୀପ, ଧୂପ ସବୁ ଥାଳିରେ ସଜେଇକିନା ରଖିଛି। ଆପଣ ଆଜି କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି। ତେବେ ରଶ୍ମିରଞ୍ଜନ ତାଙ୍କର ଯେଉଁ ଶୁଣୁଥିଲେ ତାଙ୍କ ପାଖରୁ ଯେଉଁ ସିଏ କେତେ ଖୁସି ଅଛନ୍ତି, ଆଉ ତାଙ୍କୁ ସ୍ୱାଗତମ କରିବା ପାଇଁ ସେସବୁ ଜିନିଷ ସବୁ ରେଡ଼ି କରି ରଖିଛନ୍ତି। ଆମ ସହିତ ଅଛନ୍ତି ତାଙ୍କର ଯିଏ ମା ହେବେ, ଯିଏ ଶାଶୁ ମା ହେବେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେଇଯିବା, ସିଏ ଆଜି କେତେ ଖୁସି ଅଛନ୍ତି? ହଁ, ବହୁତ ଖୁସି ଅଛି, ଆଜି ମୋ ପୁଅ ଘରକୁ ଫେରୁଛନ୍ତି। ତେବେ ମାଉସୀ, ଆଉ ଅଳ୍ପ ସମୟର ବାକି, ଆଉ ଘଣ୍ଟେ ଭିତରେ ସିଏ ଆସି ପହଞ୍ଚିବେ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ମୋ ପୁଅ ଗାଁକୁ ଫେରୁଛନ୍ତି ଆଜି, ବହୁତ ଧନ୍ୟବାଦ। ଦେଖନ୍ତୁ ରଶ୍ମି ରଞ୍ଜନ ତାଙ୍କ ମା ପାଖରୁ ମଧ୍ୟ ଶୁଣୁଥିଲେ ସେମାନେ ବହୁତ ଖୁସି ଅଛନ୍ତି, ଯେହେତୁ ଆଜି ସେମାନଙ୍କ ପାଖରେ ତାଙ୍କ ପୁଅ ଆସି ପହଞ୍ଚିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।